ନିଶା କାରବାରରେ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବହୁ ଭାବରେ ବଢ଼ି ଚାଲିଥିବା ବେଳେ ଜିଲ୍ଲାର ଯୁବପିଢ଼ି ଏଥିରେ ପଡ଼ି ବିପଦଗାମୀ ହେଉଥିବା ବେଳେ ଖଟିଖିଆ ମଜୁରିଆ ଲୋକମାନେ ସର୍ବସ୍ୱାନ୍ତ ହୋଇଯାଉଥିବା ଜିଲ୍ଲାସାରା ଚର୍ଚ୍ଚା ଜୋର ଧରିଛି। ତେବେ ନିଶା କାରବାରକୁ ରୋକିବା ପାଇଁ ବିଭିନ୍ନ ସମୟରେ ଅନେକ ଆନ୍ଦୋଳନ କରି ପ୍ରତିବାଦ କରାଗଲେ ମଧ୍ୟ ଜିଲ୍ଲା ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥିବା ବେଳେ ଜିଲ୍ଲା ପୋଲିସ ବିଭାଗ କାଁଭାଁ କିଛି ସ୍ଥାନରେ ଚଢ଼ାଉ କରି ନିଜର କର୍ତ୍ତବ୍ୟ ସମ୍ପାଦନ ସ୍ୱରୂପ କାର୍ଯ୍ୟ କରିଚାଲିଛି। ତେବେ ଗତ ଏକ ମାସ ପରେ ଖଡ଼ିଆଳ ଅଞ୍ଚଳରୁ ଏକ ବଡ଼ ଗଞ୍ଜେଇ ବ୍ୟବସାୟ ଗୋଷ୍ଠୀର 5 ଜଣଙ୍କୁ ଗିରଫ କରିଥିବା ବେଳେ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଥିଲେ। ଆଜି ପୁଣି ମିଳିଛି ଖଡ଼ିଆଳ ପୋଲିସକୁ ଏକ ବଡ଼ ସଫଳତା। ସୂଚନା ମୁତାବକ କୌଣସି ସୂତ୍ରରୁ ଖବର ପାଇ ଖଡ଼ିଆଳ IIC ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଖଡ଼ିଆଳ ବ୍ଲକ ଐରାଓଡ଼ ଛକ ନିକଟରେ ଚଢ଼ାଉ କରି 2 କୋଟି ମୋଟରସାଇକେଲରେ ଚାଳନ ହେଉଥିବା 480 ବୋତଲ କଫ୍ ସିରପ୍ ସହ 4 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।